ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଆମ ଓଡ଼ିଆଙ୍କ ପ୍ରିୟ କାକରା ପିଠା। ସେଥିପାଇଁ ଆମେ ନେବା ଗ୍ୟାସ୍ ଅନ୍ କରିକି ଫାଷ୍ଟ ଗୋଟେ କଢ଼େଇ ବସିବା। କଢ଼େଇରେ ପାଣି ଦେବା, ପାଣିରେ ଟିକେ ଘିଅ ପକାଇବା, ଗୋଟେ ସ୍ପୁନ୍ ଲୁଣ ବି ପକାଇବା। ଘିଅ ଆଉ ଲୁଣ ପକାଇକି ଚିନି ବି ପକାଇବା, ଚିନି ଦେବା। ଆଉ ପାଣିର କ୍ୱାଣ୍ଟିଟି ଆମେ ସୁଜିଠୁ 2 ଗୁଣା ରଖିବା। ପାଣି ଭଲସେ ଫୁଟିଗଲା ପରେ ଦେଖନ୍ତୁ ଭଲସେ ଫୁଟି ଯାଇଛି। ପାଣି ଭଲସେ ଫୁଟିଗଲା ପରେ ଆମେ ସୁଜି ପକାଇବା। ସୁଜି ପକାଇବା ସହିତ ଗୋଳେଇବେ, ନହେଲେ ଲାଗି ବିଣ୍ଡା ବିଣ୍ଡା ହେଇଯିବାର ଚାନ୍ସେସ୍ ଥାଏ। ତ ସୁଜି ପକାଉ ପକାଉ ଗୋଳେଇବେ ଭଲ ଭାବେ, ତାକୁ ଗୋଳେଇକି ତାକୁ ପୁରା ଫୁଟିବାକୁ ଛାଡ଼ିଦେବେ। ଯେମିତି ସୁଜିଟା ପୁରା ସିଝିଯିବ, ତାହେଲେ ପିଠାଟା ବହୁତ ଭଲ ଲାଗିବ। ଦେଖନ୍ତୁ ବହୁତ ଭଲ ଭାବେ ଗୋଳେଇ ଦେବେ। ଗୋଳେଇକି ସୁଜିକୁ ସିଝିବା ପାଇଁ ତାକୁ ଘୋଡ଼େଇ ବି ଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବେ 2-4 ମିନିଟ୍ ଆରାମସେ। ହଁ, ସୁଜି ଘୋଡ଼େଇବା ଆଗରୁ ଟିକେ ଘିଅ ବି ପକାଇଦେବେ, କହିଲେ ଫ୍ଲେଭର୍ ତା'ର ବାସ୍ନା, ଘିଅର ବାସ୍ନାଟା ବହୁତ ଭଲ ଆସେ ପିଠାରେ। ହଁ, ଆରାମସେ ଘିଅ ଟିକେ ବୁଲେଇ ଦେବେ, ଘିଅ ଟିକେ ପକାଇଦେବେ, ତାକୁ ଘୋଡ଼େଇ ଦେବେ 2-4 ମିନିଟ୍, କହିଲେ ସୁଜିର ଡୋଟା ବହୁତ ବଢ଼ିଆ ଲାଗିବ। ଏବେ ଆମେ କରିବା ନଡ଼ିଆ କୋରାଟା, ସୁଜି ବେଟର୍ ମଝିରେ ଯେଉଁଟା ଦେବା ପୁରଟା। ଦେଖନ୍ତୁ ମୁଁ କଢ଼େଇ ବସେଇଲି, କଢ଼େଇରେ ଟିକେ ଜଷ୍ଟ ହାଲକା ପାଣି ଦେବେ, ପାଣିରେ ଚିନି ପକାଇବେ। ଚିନି ପକାଇକି ନଡ଼ିଆ କୋରା ରଖିଥିବେ, ନଡ଼ିଆ କୋରାଟା ପକାଇବେ। ପାଣି ଦେବା, ପାଣି ଦେଇକି ଚିନି ଦେଇକି ନଡ଼ିଆ କୋରା ପକାଇଲେ କ'ଣ ମାନେ ନଡ଼ିଆ କୋରାଟା ଟିକେ ପୁରା ମାନେ ଅଠା ଅଠା ଟାଇପ୍ର ଲାଗିବ, ଭଲ ଲାଗିବ, ଟିକେ ଅଲଗା ଟେଷ୍ଟ ଆସିବ। ଆପଣ ଏଇ ଟାଇପ୍ର କରନ୍ତୁ, ଦେଖନ୍ତୁ ଝୁରା ଝୁରା ହେବନି। ଏଇଟା ଟିକେ ମାନେ ଅଠା ଅଠାଳିଆ ଅଠାଳିଆ ହେଇକିରି ମାନେ ନଡ଼ିଆ ଖଜା ଖାଇଲା ଭଳିଆ ଲାଗିବ, ଭଲ ଲାଗିବ। ଦେଖନ୍ତୁ ଆକୁ ପୁରା ରେଡ଼୍ ହେଲା ଯାଏ ଭାଜିବେ, ଘାଣ୍ଟୁଥିବେ, ନହେଲେ କାଳେ ନଡ଼ିଆ କୋରାଟା ଲାଗିଯିବ। ଚିନି ପାଣି ଆଉ ଅଳ୍ପ ଟିକେ ପାଣି ଦେବେ, 2-4 ଚାମଚ ହେବ ପାଣି ଦେଇକି, ଚିନି ନ ମେଲ୍ଟ ହଉ ଆପଣ ପକାଇଦେବେ ନଡ଼ିଆ କୋରା। ଏଇଠି ଆମେ ବନେଇବା ଚିନି, ଚିନିରେ ଅଳେଇଚ ଆଉ ଗୋଲମରିଚ, ଯେଉଁଟାକି ଆମେ ନଡ଼ିଆ କୋରାରେ ଦେବା, ଭଲ ଗୋଟେ ଭଲ ବାସ୍ନା ଆସିବ। ଗ୍ରାଇଣ୍ଡ କରିଦେବା ଚିନି ଆଉ ଦେଖନ୍ତୁ ହେଇଗଲା ପୁରା ଫାଇନ୍ ଫାଇନ୍ ପାଉଡ଼ର ହେଇଗଲା। ପକାଇଦେବେ, ସବୁ ଯାଏ ପକାଇଦେବେ, ଭଲ ଗୋଟେ ସ୍ମେଲ୍ ଆସିବ ପୁରଟାରେ। ଦେଖନ୍ତୁ ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଏଇ ଟାଇମ୍ରେ ବନ୍ଦ କରିଦେବେ ଗ୍ୟାସ୍। ଦେଖନ୍ତୁ ଆମେ ଯେଉଁ ଜନ୍ତୁଣିଟା କରିଥିଲେ, ଯେଉଁ ସୁଜିର ଡୋଟା, ଆରାମସେ ତାକୁ ଭଲ ଭାବରେ ଟିକେ ଥଣ୍ଡା ହେଲା ପରେ ଭଲ ଭାବରେ ଚକୁଟି ଦେବେ। ପାଣି ନେଇକି ହାତରେ ଏମିତି କରିବେ, ଯେମିତି ଆମେ ନର୍ମାଲ୍ ପିଠା କରୁଛେ ପୁର ଦେବା ପାଇଁ। ଦେଖ ପୁରା ଗୋଲ ଗୋଲ କରିଦେବେ, ଭିତରେ ଟିକେ ଖାଲ କରିକି ଦେଇଦେବେ ଆମର ଜନ୍ତୁଣି। ଜନ୍ତୁଣିଟା ଦେଖ, ଏ ଇଏ ଆମର ପୁରଟା, ପୁରଟା ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ହେଇଛି ପୁରଟା। ଆରାମସେ ତାକୁ ବନ୍ଦ କରିଦେବେ, ଯେମିତି ବାହାରକୁ ବାହାରିବନି ପୁରଟା, ତାକୁ ଧ୍ୟାନ ଦେବେ। ଆରାମସେ ତାକୁ ଦବେଇ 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 ଗୋଲ କରିଦେବେ। ଆପଣ ଆକୁ ଯେମିତି ବି ମାନେ ସେପ୍ ଦେଇପାରିବେ, ଯେଉଁ ଟାଇପ୍ ଏଇ ଟାଇପ୍ର ବି ସେପ୍ ରଖିପାରିବେ, ଟିକେ ଦବେଇ ବି ପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ମନେ ରଖିବେ ଯେ ପୁର କେମିତି ବାହାରକୁ ନ ଆସିବ, ଫାଟିଗଲେ ଆଉ ଭଲ ଲାଗେ, ଫାଟିଗଲେ ମାନେ ବାହାରିକି ପଳେଇ ଆସିବ। ଦେଖନ୍ତୁ ଏଇଟା ଦେଖନ୍ତୁ, ପାଣି ହାତ ହେବେ, ନହେଲେ ଲାଗିଯିବ ସୁଜି। ପାଣି ହାତ ବି, ତେଲ ହାତ, ଘିଅ ହାତ, ଯେଉଁଟା ବି ହେଇପାରିବେ। ପୁରା ଭଲସେ ଗୋଲ ଗୋଲ କରିବେ। ଦେଖନ୍ତୁ ଯେମିତି ବାହାରି ନଯିବ ପୁରଟା, ପୁର ବାହାରିଗଲେ ମାନେ ଫାଟିଯିବ, ତେଲ ସାରା ପୁରା ନଡ଼ିଆ କୋରା ହେଇଯିବ, ଜଳିଯିବ ନା, ସେଥିପାଇଁ ଯେମିତି ବାହାରି ନ ବାହାରିବ। ଦେଖନ୍ତୁ କେତେ ସାଇଜ୍ ସୁନ୍ଦର ହେଇଛି। ଏବେ ଆମେ ତେଲ ବସେଇବା, ତେଲ ଗରମ କରିବା। କଢ଼େଇ ଗୋଟେ ନେଲି, କଢ଼େଇରେ ତେଲ ଗରମ କଲେ। ଫାଷ୍ଟ ଦେଖିବେ ତେଲଟା ଗରମ ହେଇଛି ନା ନାହିଁ। ଅଳ୍ପ ଟିକେ ପକେଇକି ଦେଖିବେ ତେଲଟା ଗରମ ହେଇଛି ନା ନାହିଁ। ଗରମ ହେଲେ ହିଁ ପିଠାଟା ପକେଇବେ। ସିମ୍ରେ କିଛି କରିବେନି, ନହେଲେ ତେଲ ପିଇଦେବ ପିଠା ଆମର। ଆରାମସେ ଆରାମସେ ପକେଇବେ। ଦେଖନ୍ତୁ, ବେଶୀ ବେଶୀ ପକେଇବେନି। ବେଶୀ ବେଶୀ ପକେଇଲେ କ'ଣ ନା ଓଲଟେଇବାକୁ ସୁବିଧା ହେବନି। ଆପଣ ଯେତିକି ଓଲଟେଇ ପାରିବେ, ଦେଖନ୍ତୁ ସେ ଅଟୋମେଟିକ୍ ହେଇଗଲା, ମାନେ ଅଟୋମେଟିକ୍ ସେ ଛାଡ଼ିବ ପିଠା ତଳ ତଳୁ ଆରାମସେ ଛାଡ଼ିବ। ଦେଖନ୍ତୁ, ଏବେ ଓଲଟା ହେଇଗଲା। ଏତିକି ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ବେଳକୁ ଓଲଟେଇ ଦେବେ। ଦେଖନ୍ତୁ, ଏଇଟା ଛଣା ହେଇଗଲା ଆରାମସେ। ଏତିକି କଲାବେଳକୁ ଛଣା ଛାଣିକି ବାହାର କରିଦେବେ। ଦେଖନ୍ତୁ କେମିତି ଲାଗିଲା, କମେଣ୍ଟ କରି କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।